ସୁରଭି ପ୍ରବନ୍ଧ ଲିଖନ ଟପିକ୍ ଅଛି ଏକବିଂଶ ଶତାବ୍ଦୀର ଦକ୍ଷତା ବିକାଶରେ ବିଦ୍ୟାଳୟର ଶିକ୍ଷାର ଭୂମିକା। ଶିକ୍ଷାର ମୂଳ ହେଉଛି କେବଳ ପୁସ୍ତକୀୟ ଜ୍ଞାନ ନୁହେଁ, ବରଂ ଜୀବନକୁ ଜୀବନ୍ତ କରିବାରେ କ୍ଷମତା ରହିଛି। ଏକବିଂଶ ଶତାବ୍ଦୀ ହେଉଛି ବିଜ୍ଞାନ, ପ୍ରଯୁକ୍ତି, ତଥ୍ୟ, ଗ୍ଲୋବାଲାଇଜେସନ ଶତାବ୍ଦୀ। ଆଜିର ବିଶ୍ୱରେ ଜ୍ଞାନର ସହଜ ଉପଲବ୍ଧି, ନୂତନ ପେଶା ଓ ଦ୍ରୁତ ଭାବେ ପରିବର୍ତ୍ତନଶୀଳ କାର୍ଯ୍ୟକ୍ଷେତ୍ର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ବିଶେଷ କୌଶଳରେ ପାରଦର୍ଶୀ ହେବାକୁ ବାଧ୍ୟ କରୁଛି। କେବଳ ପାଠ୍ୟକ୍ରମୀୟ ଜ୍ଞାନରେ ଅଟକି ରହିଲେ ଆଜିର ପ୍ରତିଯୋଗିତାମୂଳକ ଦୁନିଆରେ ଟିକି ରହିବା କଷ୍ଟସାଧ୍ୟ। ଏଇଥିରେ ବିଦ୍ୟାଳୟ ଶିକ୍ଷାର ଭୂମିକା ଅତ୍ୟନ୍ତ ଜରୁରୀ, କାରଣ ବିଦ୍ୟାଳୟ ହେଉଛି ଶିଶୁର ପ୍ରଥମ ସାମାଜିକୀକରଣର କେନ୍ଦ୍ର। ଦକ୍ଷତାର ପରିଭାଷା ଓ ଗୁରୁତ୍ୱ। ଦକ୍ଷତା ବା ସ୍କିଲ୍କୁ କେବଳ ବୃତ୍ତିଗତ କାମ କରିବାରେ କ୍ଷମତା ବୋଲି କୁହାଯାଏ ନାହିଁ। ଏଥିପାଇଁ ବିଦ୍ୟାଳୟର ଭୂମିକା ଗୁଡ଼ିକ ନିମ୍ନରେ ବର୍ଣ୍ଣନା କରାଗଲା। ପ୍ରଥମେ ତ ପଏଣ୍ଟ ଅଛି ସୁଦୃଢ଼ ଆଧାର ନିର୍ମାଣ। ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ପ୍ରଥମେ ପାଠ୍ୟକ୍ରମୀୟ ଜ୍ଞାନର ଭଲ ଆଧାର ପ୍ରଦାନ କରେ। ଗଣିତ, ବିଜ୍ଞାନ, ଭାଷା, ସାମାଜିକ ବିଜ୍ଞାନ ଏହିସବୁ ବିଷୟରେ ଦୃଢ଼ ଭିତ୍ତି ସ୍ଥାପନ ହେଲେ ଛାତ୍ରଛାତ୍ରୀ ପରବର୍ତ୍ତୀ ସମୟରେ ନୂତନ କୌଶଳ ଅର୍ଜନରେ ସହଜ ହୋଇପାରନ୍ତି। ସୃଜନଶୀଳତାର ପ୍ରୋତ୍ସାହନ। ଶିକ୍ଷାର ସର୍ବୋଚ୍ଚ ଉଦ୍ଦେଶ୍ୟ ସୃଜନଶୀଳତାକୁ ଯୋଗାଇବା। ଚିତ୍ରକଳା, ସଙ୍ଗୀତ, ନାଟକ, ବିଜ୍ଞାନ, ପ୍ରକଳ୍ପ, କୁଇଜ୍ ପ୍ରତିଯୋଗିତା ଭଳି କାର୍ଯ୍ୟକ୍ରମରେ ଅଂଶଗ୍ରହଣ ଦ୍ୱାରା ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଲୁକାୟିତ ଥିବା ପ୍ରତିଭାକୁ ଜାଗୃତ କରିବା। ନେତୃତ୍ୱ ଓ ସହଯୋଗ। ଦଳୀୟ କାର୍ଯ୍ୟ, କ୍ରୀଡ଼ା, ମନନଶୀଳ କାର୍ଯ୍ୟକ୍ରମ, ହାଉସ୍ ସିଷ୍ଟମ ଏହିସବୁରେ ଛାତ୍ରଛାତ୍ରୀ ଦଳୀୟ ମନୋଭାବ, ନେତୃତ୍ୱ ଓ ସହଯୋଗର ପାଠ ଶିଖନ୍ତି। ସମାଲୋଚନାତ୍ମକ ଚିନ୍ତନ ଓ ସମସ୍ୟା ସମାଧାନ। ବିଦ୍ୟାଳୟର ପ୍ରକଳ୍ପ କାର୍ଯ୍ୟ, ଦଳଗତ କାର୍ଯ୍ୟ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ସମସ୍ୟାର ବିଶ୍ଳେଷଣ ଓ ସୃଜନାତ୍ମକ ସମାଧାନ ଖୋଜିବାର ପ୍ରଶିକ୍ଷଣ ଦିଆଯାଏ। ଡିଜିଟାଲ ଦକ୍ଷତା। ଆଜିର ଦୁନିଆରେ ଡିଜିଟାଲ ଜ୍ଞାନ ବିନା ଶିକ୍ଷା ଜଳ ବିନା ମାଛ ସମାନ। ସ୍ମାର୍ଟ କ୍ଲାସ୍, କମ୍ପ୍ୟୁଟର ଶିକ୍ଷା, କୋଡ଼ିଂ, ଇ ଲର୍ଣ୍ଣିଂ ପ୍ଲାଟଫର୍ମ ଦ୍ୱାରା ବିଦ୍ୟାଳୟ ଛାତ୍ରମାନଙ୍କୁ ଡିଜିଟାଲ ସାଧନାର ପାରଦର୍ଶୀ କରୁଛି। ନୈତିକତା ଓ ମୂଲ୍ୟବୋଧ। କେବଳ ଜ୍ଞାନୀ ନୁହେଁ, ବରଂ ଦାୟିତ୍ୱଶୀଳ ନାଗରିକ ତିଆରି କରିବା ହେଉଛି ବିଦ୍ୟାଳୟର ମୁଖ୍ୟ ଲକ୍ଷ୍ୟ। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସଦାଚାର, ସହାନୁଭୂତି, ଦେଶପ୍ରେମ ଓ ସାମାଜିକ ଦାୟିତ୍ୱର ପାଠ ପ୍ରଦାନ କରାଯାଇଥାଏ। ଜୀବନ କୌଶଳ, ଲାଇଫ୍ ସ୍କିଲ୍ ଏହିସବୁ ଜୀବନ କୌଶଳ ବିଦ୍ୟାଳୟରେ ଧୀରେ ଧୀରେ ଅଭ୍ୟାସ କରାଯାଉଛି। ଭାରତର ରାଷ୍ଟ୍ରୀୟ ଶିକ୍ଷାନୀତି NEP 2020 ସ୍କିଲ୍ ବେସ୍ଡ ଏଜୁକେସନ୍ ଉପରେ ଭାରି ଜୋର ଦେଉଛି। ଭୋକେସନାଲ ଟ୍ରେନିଂ, ଇଣ୍ଟର୍ନସିପ୍, କୋଡ଼ିଂ, ଫାଇନାନ୍ସିଆଲ ଲିଟେରାସି ଏହିସବୁକୁ ବିଦ୍ୟାଳୟରେ ସ୍ତରରେ ଅଣାଯାଉଛି। ଓଡ଼ିଶାର 5T ଓ ମୋ ସ୍କୁଲ ଭଳି ପଦକ୍ଷେପ ବିଦ୍ୟାଳୟ ଶିକ୍ଷାକୁ ନୂଆ ଦିଗରେ ନେଇଛି। ତ ଉପସଂହାରରେ କ'ଣ ଅଛି? ଶିକ୍ଷା ମୂଳ ଲକ୍ଷ୍ୟ ମଣିଷକୁ ପାଠ୍ୟକ୍ରମୀୟ ଜ୍ଞାନୀ କରିବା ନୁହେଁ, ବରଂ ସ୍ୱୟଂ ନିର୍ଭର, ସମାଜ ଉପଯୋଗୀ ଓ ସୃଜନଶୀଳ କରିବା। ଏକବିଂଶ ଶତାବ୍ଦୀରେ ବିଦ୍ୟାଳୟ କେବଳ ଶିକ୍ଷାଳୟ ନୁହେଁ, ବରଂ ଦକ୍ଷତା କେନ୍ଦ୍ର, ସ୍କିଲ୍ ହବ୍ ଭାବେ ପରିଣତ ହେବାକୁ ଯାଉଛି। ଯଦି ବିଦ୍ୟାଳୟ ସମ୍ପୂର୍ଣ୍ଣ ଶିକ୍ଷା, ଜ୍ଞାନ, ଦକ୍ଷତା, ମୂଲ୍ୟବୋଧ ଓ ସୃଜନଶୀଳତା ଦେଇପାରେ, ତେବେ ପ୍ରତ୍ୟେକ ଛାତ୍ର ଜାତିର ସମ୍ପଦ ହେବ। ଶିକ୍ଷାରେ ଦକ୍ଷତା, ଦକ୍ଷତାର ସମୃଦ୍ଧି, ସମୃଦ୍ଧିରେ ନୂଆ ଭାରତ ଓ ସୁନ୍ଦର ଓଡ଼ିଶା। ଧନ୍ୟବାଦ।